ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବୁଲିଯିବା ଆଧ୍ୟାତ୍ମିକ ଆଦର୍ଶ ଗାଁ ପଦୁନା। ଏକ ସଭ୍ୟ, ଶିକ୍ଷିତ, ସଂଗଠିତ ଗାଁରୁ ସମୃଦ୍ଧ ରାଷ୍ଟ୍ରର ସୃଷ୍ଟି। ଆଦ୍ୟ ଦେବତୀ, ଗ୍ରାମ୍ୟ ଦେବତୀ ମା ବୃନ୍ଦାବତୀ। ଝୋଟି ଚିତ୍ର, ସୂର୍ଯ୍ୟ ପୂଜାରୁ ଆରମ୍ଭ ଆମ ଗାଁର ଉତ୍ସବ। ପଦୁନା ଗାଁ ବାର୍ଷିକ ଉତ୍ସବରେ ବିଶ୍ୱ ଶାନ୍ତି ନାମଯଜ୍ଞ ଚାଲିଛି। ପଦୁନା ଗାଁର ବିଶ୍ୱ ଶାନ୍ତି ନାମଯଜ୍ଞ। ସବୁଜ ପରିବେଶ ଭରାରେ ଆମ ଗାଁ। ସଭ୍ୟ ଓ ଶିକ୍ଷିତ ଗାଁ ଗଢ଼ିଛି ଏହି ପଦୁନା ଗାଁର ବିଦ୍ୟାଳୟ। ଭୁବନେଶ୍ୱରରୁ କଲିକତା ଲମ୍ବି ଯାଇଛି ଆମ ଗାଁ ଦେଇ ଏହି ରାସ୍ତାଟି। ଲେଖାଯାଇଛି ପଦୁନା। ସାଇକେଲରେ ହେଉ ବା ବସ୍, କାରରେ ଚାଲିଛି କେତେ ଯେ ଗାଡ଼ି। ଆମ ଗାଁର ମା, ମା ପଦୁନା ଶୁଣି ଘଣ୍ଟ ଘୋଡ଼ାଇ ରଖିଛି ଆମ ଗାଁ ପଦୁନାକୁ। ପଦୁନା ଗାଁର ଗ୍ରାମ୍ୟ ଦେବତୀ ପଦୁଣା ଶୁଣି। ଚାଲିଛି ପୂଜା ଅର୍ଚ୍ଚନା, ବ୍ରାହ୍ମଣଙ୍କ ଦ୍ୱାରା ଆଳତି ଧୂପ। ସଞ୍ଜ ସକାଳେ ମାଙ୍କ ମନ୍ଦିରରେ ଘଣ୍ଟଟିଏ ବଜାଇ ଦେଇ କରୁଣା ଭିକ୍ଷା କରୁ। ଥକି ପଡ଼ିନାହିଁ ବୁଢ଼ା ମଉସା, ସାଇକେଲ ଖଣ୍ଡିଏ ତାର ଭରସା। ସେ ପା ଆମ ସବୁଜ ସାଥୀ, ଦରକାର ନେଇ ପେଟ୍ରୋଲ ପୋଡ଼ା, ପେଡ଼ିଲି ମାରିକି ଘର ବାହୁଡ଼ା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବର୍ତ୍ତନା ପଞ୍ଚାୟତର ଆମ ଗାଁ ପଦୁନା। ମନେ ପଡ଼େ କାକିମା ବାଡ଼ିର ସବୁଜ ଓ ହଳଦିଆ ରଙ୍ଗର ଆମ୍ବ ପେନ୍ଥା। ଆଜି କକା, ଦାଦା, ଖୁଡ଼ି ସମସ୍ତେ ଖୁସି। ଆମ ଗାଁରେ ବାର୍ଷିକ ଉତ୍ସବ ଆଜି। ପ୍ଲାଷ୍ଟିକ ହେଉ ବା ରଦି ପେପର, ପ୍ଲାଷ୍ଟିକ ଚେୟାର, ପ୍ଲାଷ୍ଟିକ ବୋଟଲ, ଫିଙ୍ଗିବା ନାହିଁ ଏଣେ ତେଣେ, ସାଇତି ରଖିବା କାଚ ବୋତଲ। ଆମ କାକିମା ଭାରି ବୁଦ୍ଧିମାନ, ଫିଙ୍ଗନ୍ତି ନାହିଁ ଏଣେ ତେଣେ, ବରଂ ବିକ୍ରି କରିଦେଇ ଦୁଇ ପଇସା ସଞ୍ଚୟ କରନ୍ତି। ଆମ ଗାଁର ବୁଢ଼ୀ ମାଉସୀ, ଆଜି ସେ ଅଛି ବହୁତ ଖୁସି। କର ଅଛି ଶାନ୍ତି ଭବନ, ପାଖରେ ଅଛି ଜୟ ବଜରଙ୍ଗ ବଲି। ହେ ଜୟ ହନୁମାନ କି ଜୟ। ଦେହ ପା ଭଲ ଅଛି? ଆଉ ସବୁ ଭଲ ତ? ବୋଉ, ପୁଅ ବୋଉ ସବୁ ଠିକ୍ ଦେଖୁଛନ୍ତି ତ? ଆମ ଗାଁର ଯୁବକ ଟିକେ ସମୟ ପାଇଲେ ଆସନ୍ତି ଗାଁ ପୋଖରୀ କୂଳରେ। ହେଲେ ଭୁଲନ୍ତି ନାହିଁ ମୋବାଇଲକୁ। ସାରା ଦୁନିଆର ଖବର ତ ରଖିବାକୁ ପଡ଼ିବ ନା। ହେଉଛି ଆମ ଗାଁ ପୋଖରୀ, ଏ କହେ ଆମ ପିଲାବେଳର କାହାଣୀ। ଆମ ଗାଁର ଯୁବକ ଯୁବତୀ, ଭାଇ ଭଉଣୀ କହ କାହାଣୀ। ଗାଁର ଯୁବକ ପୃଷ୍ଟି ବାବୁ ଆଉ ଆମ ଗାଁର ଗର୍ବ ସ୍କୁଲର ଦିଦି ସଂଯୁକ୍ତା ଦିଦି। ଗୁରୁଜନଙ୍କୁ ସମ୍ମାନ, ପଚାରି ବୁଝନ୍ତି ଭଲମନ୍ଦ ଖବର। ଇଏ ତ ଆମ କାକିମା। ଚାଲରେ ଯିବା, ଭେଟି ଆସିବା, ପ୍ରଣାମ କରି ସୌଭାଗ୍ୟ ନବା। ହଁ, ତୋ ପୁଅ ଦେହ ଭଲ ଅଛି ନା? ତା ଦେହ ଭଲ ନାହିଁ। ଭଲ ନାହିଁ ନା? ଆଉ ଯଜ୍ଞ ଆଡେ ଯାଉଛୁ ନା, ଅଛି ନା? ହଁ, ମୋ ଦେହ ତା ଭଲ ନାହିଁ ତା ଦେହ। ଆଉ ତୁ କାଲି ଶଙ୍ଖ ବଜଉଥିଲୁ, ଆଜି ଯିବୁନି କି? ଏଇ ବା ଜିମି ଏଇ ବା। ଗାଧେଇ ସାଇଲୁଣି ନା? ହଁ। କାଲି ସେ ଯଜ୍ଞ କରିକି। ଆଉ ନାତି ନାତୁଣୀ ମାନେ କଣ କରୁଛନ୍ତି? ନାତି ନାତୁଣୀ ସବୁ ଭଲ ଅଛନ୍ତି ନା? ନାତି ନାତୁଣୀ ସବୁ ପଢୁଛନ୍ତି କଲେଜର। ହଁ। ଓହୋ। ଗାଁରେ ଜାତି ଜାତିକା ଆମ୍ବ, ଫୁଲ ଖଟେଇର ନବୁ ତ ମଜା। ଧର୍ମ ପରାୟଣ ସମସ୍ତେ ଆମ ଗାଁର ଝିଅ ବୋହୂ। ମଥାରେ ଚନ୍ଦନ ତିଳକ, ଘରେ ଜୟ ଜଗନ୍ନାଥ। ହେଲେ କ'ଣ କରିବା, ଫ୍ୟାସନ୍ ଦୁନିଆରେ ମୋବାଇଲ ହାତରେ ଥାଉ, କିନ୍ତୁ ଭୁଲି ନାହାନ୍ତି ମୋ ପରମ୍ପରାକୁ। ଦ୍ୱାର ଜଗନ୍ନାଥ ମନ୍ଦିର। ଆମ ଗାଁର ଯେତେ ବିବାହିତ ଝିଅ ସମସ୍ତେ ଆଜି ଆସିଛନ୍ତି। ବର୍ଷର ତ ଥରେ ଏକାଠି ହବା, ଦୁଃଖ ସୁଖ ହବା। ଗାଧେଇ ସାଇଲୁଣି ନା? ଚାଲ, ସେଠି ଶଙ୍ଖ ବଜେଇବୁ। ମୋ ଗାଁ ପଦୁନାରେ ଉତ୍ସବ। ସ୍କୁଲ ତ ହୋଇଛି ଛୁଟି, ତେଣୁ ଆମ ସମସ୍ତେ ଆଜି ଭାଇ ଭଉଣୀ ସବୁ ଏକାଠି। କେତେ ଯେ ଖୁସି, କେତେ ଯେ ଆନନ୍ଦ! ଏଇ ତ ଆମ ପିଲାଦିନର କଥା। ଏବେ ଦେଖିବା ଆମ ଗାଁର ସେହି ଯୁବକ। ତାଙ୍କରି ଉଦ୍ୟମରେ, ଯୁବକଙ୍କ ନିସ୍ୱାର୍ଥପର ସେବାରେ ସୃଷ୍ଟି ସମୃଦ୍ଧ ଗାଁ। ଅଛି ନା ସାଙ୍ଗରେ ଅଛି। ଏଇଠି ଆସ ଆସ। ମାନିଆ ତ ଏତେ ଦିନ ହେଲା ଘର ଛାଡିକି ତାର ଯଜ୍ଞ ଜାଗାର ମାତିଛି, ତମେ ଚଳୁଛ କେମିତି? କେତେ ଦିନ ହେଲା ସେ ଘରକୁ ଆସିନି? ତା ଆଗରୁ କାମ ଦାମ କରୁଥିଲା ନା? କାମ ଦାମ କରୁଥିଲା। ଚଳୁଛ କେମିତି? ହାଟ ବାଟ କିଏ କରୁଛି? ସେ ଏଥର କଣ ପୁରା ଶପଥ ନେଇଯାଇଛି ନା ଯଜ୍ଞ ନ ସରିଲା ପର୍ଯ୍ୟନ୍ତ ଘରକୁ ଆସିବ? ଆସୁନାହାନ୍ତି। ଆଉ ତମର ମନ ଦୁଃଖ ନାହିଁ କି? ଏଟା ଯଜ୍ଞ କାମରେ ଯାଇଛନ୍ତି, ତମର ମଙ୍ଗଳ ହବ। ଆମ ଗାଁର ଅତିଥି ବୁଢ଼ୀ ମାଉସୀ। ମାଉସୀ, ଆମ ଗାଁ ଭଲ ଲାଗୁଛି? ଯଜ୍ଞ ଦେଖୁଛନ୍ତି, ଭଲ ଲାଗୁଛି ନା? ମୁଣ୍ଡରେ ଝଟକୁଛି ଚିତା ତିଳକ। ଟାଇମ୍ ମସିନ୍ ତା ଘଣ୍ଟା। ଆମ ଗାଁ ଗଞ୍ଜା କୁକୁଡ଼ା 4ଟା ବାଜିଲେ କ କ କ। ଏତେ ଖୁସି ଲୋ ଆଜି ମୋ ବୁଢ଼ୀ ମାଉସୀ। କିଏ ଚାଲିଛି ସେଥିପାଇଁ ଭାରି ଖୁସି। ଠୁକୁରୁ ଠୁକୁରୁ ବୁଢ଼ା ମଉସା ହାତରେ ବାଡ଼ି ଧରି ଝିଅ ସାଙ୍ଗରେ ଯାଉଛନ୍ତି। ସେ ବୟସ କେତେ ସୌଭାଗ୍ୟ, ହାତ ଧରି ନେଉଛନ୍ତି ତାଙ୍କରି ଝିଅ। ଏ ହେଲେ ଆମ ଗାଁର ଗ୍ରାମ୍ୟ ଦେବତୀ। ପାଖରେ ଅଛି ପବିତ୍ର ବୃକ୍ଷ। ଦାଣ୍ଡରେ ଚଳପ୍ରଚଳ ସବୁ ଗାଁବାସୀ। ବୁଢ଼ା ବେଳଠୁ ଛୁଆ ପିଲା ଭାରି ଖୁସି। ସହି ହେଉନାହିଁ ସୂର୍ଯ୍ୟ ତାପ। ଆଜି ଟିକେ ସମୟ ମିଳିଛି, ବୁଢ଼ ମଉସା ଟିକେ ଗପସପ ହେଉଛନ୍ତି। ଖୁଦିରି ଗୁଆରେ ପାନ ଖଣ୍ଡକ ତାଙ୍କର ଏବେ ମୁଖବାସ। ଆଜି ଘରେ ରୋଷେଇବାସ ସବୁ ବନ୍ଦ, ଆମେ ସମସ୍ତେ ଏକାଠି ଖାଇବୁ, ତେଣୁ ଟିକିଏ ଟାଇମ୍ ମିଳିଛି। ଆମ ଗାଁର ଦୁଇ ମାଉସୀ ଆମକୁ ଦେଖି ଭାରି ଖୁସି। ବଜାରରେ ଅନେକ କାମ ଅଛି, ଖରା ବି ବଢ଼ୁଛି, ଶୀଘ୍ର ଶୀଘ୍ର ସାଇକେଲ ନେଇ ଫେରିବାକୁ ପଡ଼ିବ। ଏ ହେଉଛନ୍ତି ଆମ ଗାଁ ଝିଅ, ସବୁ ମନେ ରଖିଛନ୍ତି ପ୍ରଥା ପରମ୍ପରା। ହାତରେ ଚୁଡ଼ି, ମୁଣ୍ଡରେ ସିନ୍ଦୁର, ଦର୍ପଣ ଦେଖି ହୁଅନ୍ତି ସଜ। ବଜ୍ର ହେଉ ତାଙ୍କରି ଭାଗ୍ୟ। ଚାଲ ଏବେ ଆମେ ସବୁ ମିଳିମିଶି ଯିବା, ଭୋଗରାଗ ଧରି ମନ୍ଦିର ଯିବା, ଯଜ୍ଞ ଦେଖିବା, ପଦୁଣାଶୁଣୀଙ୍କ ପାଖରେ ଭୋଗ ଲଗାଇବା। ଆଜି ଆନନ୍ଦରେ ଭରା ସବୁରି ମନ। ଦେଖିଲ, ରାତି ପର୍ଯ୍ୟନ୍ତ ରହି ଦେଖିଲ? ପ୍ରବଚନ ଶୁଣିଲ ନା? ପ୍ରବଚନ ଶୁଣିଛି। କି କୁହ। ସୁକାନ୍ତି ନା? ହଁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛୁ। 4ଟା ବେଳକୁ ରୋଷେଇ ସାରିଦେନି। ଆମ ଗାଁର ଝିଅ ଯେତେ ପାଠ ପଢ଼ନ୍ତୁ, ଯେତେ ଆଧୁନିକ ଭିତରେ ରୁହନ୍ତୁ, ହେଲେ ପୂଜା ପାଠ କଥା ଭୁଲନ୍ତି ନାହିଁ। ଏହା ପା ମନରେ ଶାନ୍ତି ଆଣେ ପା ଆମର ପରମ୍ପରା। ଭଲ ହେଇଛି। ଲାଷ୍ଟ କେମିତି ହେଲା? ଆମେ ତ ଲାଷ୍ଟ ପୁରା ଏକଦମ। ନାଚ ଗୀତ, ନାଚଟା ଠିକ ହେଲା ନା? ହରେ କୃଷ୍ଣ ହରେ ରାମ ନାମ ନାମ। ଆମ ଗାଁ ସମସ୍ତିଙ୍କ ଚଉରାରେ କଳସୀ ପାଉଛି ପୂଜା। ହରେ ରାମ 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 ହରେ ରାମ ହରେ ହରେ। ବାପ ଘର ଧନୀ ହେଉ କି ବା ଗରିବ, ଧନ ରତ୍ନରେ ନଥାଏ ଲୋଭ, ଖାଲି ଦରକାର ସ୍ନେହ ମମତା। ଭାଇ ବନ୍ଧୁ ବାପ ମା ସମସ୍ତଙ୍କ ସହିତ ଖୁସିରେ ଓଳିଏ କଟୁ, ଏଇଥିରେ ଖୁସି। ଆମ ଗାଁର ପର ହେଲା ଝିଅ। ଝିଅ ଦୁଇ କଳକୁ ହିତା, ସେଥିପାଇଁ ତ ଦୁହିତା। ଏ ହେଲା ପରମ୍ପରାର ପ୍ରତୀକ ଶିଳ ଓ ଫେସା। ଗାଁରେ ଏବେ ଚୁଲି ଅଛି, ଚୁଲା ଅଛି, ସବୁ ଅଛି। ବାଉଙ୍ଗି ଅଛି, ଶିକା ଅଛି, ଭାର ଅଛି, କାନ୍ଧରେ ଧରି ଘର କାମ କରନ୍ତି ଆମ ଗାଁର ପୁଅ। ଦହି ଓ ଘିଅ ଲହୁଣୀ ପ୍ରସ୍ତୁତରେ ସଙ୍ଗମ ଆମ ମା। ଚର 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 ଘର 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 ତ କରି କାମ କରନ୍ତି ଆମ ମା। ଖାଇବା ଘିଅ ଖାଇବା, ଖାଇବା ଆମେ ଲହୁଣୀ। ମୋ ଗାଁରେ ମିଳେ ଶୁଦ୍ଧ ଦହି, ନଥାଏ ସେଥିରେ ପାଣି। ହଉ ବା ସାହିତ୍ୟ ବହି ଏକଥା ବରଂ ଲେଖା ହୋଇନଥାଉ। କେତେବେଳେ କାଲି ଆସିଲେ ଯଜ୍ଞରୁ? ଯଜ୍ଞରୁ ଆସିନୁ 12ଟାରେ। ହଁ, ଆମର ଭାରି ସଚେତନ, କେହି ନ କହନ୍ତୁ କେବେ ଝିଅ ଉକୁଣି ମୁଣ୍ଡି ବୋଲି, ଗୋଟେ ବି ଉକୁଣି ରଖେଇ ଦେବି ନାହିଁ। ଆହା କି ବଢିଆ ଏକଦମ ପିଓର ଦହି ଆଉ ଦହି ସରବତ। ନା କେଉଁଠି କେବେ ଏହା ମିଳିବ? ଟଙ୍କା ଦେଲେ ବି ସହରରେ ମିଳେ ନାହିଁ। ଆପଣମାନେ ପୂଜା ସାରି ଆସିଲେଣି? ଠିକ୍ ଅଛି, ଭଲ କଥା। ଆମେ ଯାଉଛୁ ଯଜ୍ଞ ଆଡ଼େ। ଏମାନେ ହେଲେ ବୟୋଜ୍ୟେଷ୍ଠ ନାଗରିକ ଗୁରୁଜନ। ଦିଦିଙ୍କର ଭାରି ଇଚ୍ଛା ଗୁପଚୁପ ଖାଇବେ। କ'ଣ କରିବେ ଆଉ, ପିଲାମାନଙ୍କୁ ସବୁବେଳେ ମନା କରନ୍ତି ଗୁପଚୁପ ଖାଅନି ବୋଲି। ଇଚ୍ଛା ଅଛି, ହଉ ସନ୍ଧ୍ୟାକୁ ଖାଇବା। ଦୁଇ ଯା ଦୁଇ ଭଉଣୀଙ୍କ ଭିତରେ କେତେ ସମ୍ପର୍କ, ମିଳିମିଶି ଚାଲିଛି ଦାଣ୍ଡ ଘର। ଘର ଆଗରେ ରହେନି କେବେ ଅଳିଆ। ଆମ ଗାଁର ଗୃହପାଳିତ ପଶୁ ଛେଳି, ଛେଳି ଛୁଆ ଏ ହେଉଛି ଆମ ମାଉସୀଙ୍କର ଗୋଟିଏ ଜୀବିକା। ମନେ ଅଛି ତ ଆମ ଗାଁ ନା? ଆଦର୍ଶ ଗାଁ ପଦୁନା ଶୁଣି, ପ୍ରସିଦ୍ଧ ଗାଁ ପଦୁ। ଟିକେ ଗଛ ଛାଇରେ ଛିଡ଼ା ହବା, ପେସ୍ତା ବାଦାମ ଗୋଟିଏ ଗୋଟିଏ କରି ଖାଇବା। ବାକି ରହିଲାଣି ପା କେତେ ଘର କାମ। ଘରେ ପା ପାଣି ନାହିଁ। ଆଲ ଭଉଣୀ, ପାଣି ଆଣିଆ। ଚାଲ ଏବେ ଟିକେ ଆମ ଘର ଆଡ଼େ ବୁଲି ଆସିବା। ବଡ଼ ମା, ସାନ ମା, ଚାଲିଛି ଏବେ ରୋଷେଇ। ଆଜି ଭାରି ସୁଆଦିଆ ତରକାରୀ ରନ୍ଧା ହେଉଛି। ରୋଷେଇ ଘର ସଫାସୁତର, ସେଥିରେ ଅଛି ପୁଣି ଗୋଟେ ଝରକା। ଥରେ ଲଟକିଛି ରୋଷେଇ ସରଞ୍ଜାମ, ମସଲା ଡିବା, ବାଲ୍ଟି, ତାୱା। ଚୁଲିରେ ରନ୍ଧା ସୁଆଦିଆ ତରକାରୀ ଖାଇବା କି ଟିକେ ଚାଖିବା କି? ଏ ହେଲେ ଆମ ଗାଁର ଯୁବକ। ତାଙ୍କୁ ଦେଖିଲେ ଭାରି ଖୁସି ହେଉ। କଥା କହନ୍ତି, ତାଙ୍କ ମନରେ ନାହିଁ ଟିକେ ହିଂସା କପଟ। କେତେ ଯେ ଭଲ ଲୋକ ସେ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ସବୁଠାରୁ ବଡ଼ ଏକ ମୂର୍ତ୍ତି, ଆମ ଗାଁର ପ୍ରସିଦ୍ଧ ମା ବୃନ୍ଦାବତୀ ମୂର୍ତ୍ତି। ଶାଢ଼ୀରେ କେତେ ସୁନ୍ଦର ପୂଜା ପାଆନ୍ତି ନୀତି ନୀତି ଆମ ଗାଁ ବୃନ୍ଦାବତୀ। ଏ ହେଉଛି ଆମ ଗାଁର ଯଜ୍ଞଶାଳା। କରନ୍ତୁ। ଏ ହେଉଛନ୍ତି ପରିବ୍ରାଜକ ପ୍ରବଚକ ଶ୍ରୀ ଶ୍ରୀ ପ୍ରମୋଦ କୁମାର। ଜଗନ୍ନାଥ ପ୍ରଭୁ ଆମ ଗାଁକୁ କୃପା କର। ଯୋଉ ଅଛନ୍ତି ଚ୍ୟାନେଲ, ଏଇ ଯୋଉ ଆମର ଚ୍ୟାନେଲ ଅଛି, ଓ ନିଶ୍ଚିତ ଭାବରେ ଏଣିକି ଏଣିକି ଆମ ଗାଁ ପଦୁନା ଏକ ସଭ୍ୟ, ଶିକ୍ଷିତ ଓ ସଂଗଠିତ ଗାଁ। ଆଦର୍ଶ ଗାଁ ପଦୁନା ଏକ ସଭ୍ୟ, ଶିକ୍ଷିତ, ସଂଗଠିତ ଗାଁରୁ ସୃଷ୍ଟି ହୋଇଥାଏ ସମୃଦ୍ଧ ରାଷ୍ଟ୍ର। ଆମେ ଗର୍ବିତ ଆମ ଗାଁକୁ ନେଇ। ଆଉ ଆମ ଗାଁର ଜଗନ୍ନାଥ ମନ୍ଦିର, ବଡ଼ ଠାକୁର ଜଗନ୍ନାଥ ସଭା ପାଆନ୍ତି ତିନି ମୂରତି, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ଗାଁ ମଝିରେ ଆମ ମନ୍ଦିର, ତାଙ୍କ ପାଖରେ କେତେ ଯାନି ଯାତରା। 12 ମାସରେ ପାଳିତ ହୁଏ 13 ପରବ। ଗାଁର ମା ଓ ମାଉସୀ, ଝିଅ ବୋହୂ ପହଞ୍ଚି ଯାଆନ୍ତି ମନ୍ଦିର ପାଖରେ, ଆଶ୍ରିତ ହୁଅନ୍ତି ମା ପାଖରେ। ହେ ମା, ଉଣ୍ଟ ଘୋଡ଼ାଇ ରଖ ଲୋ, ଏ ପା ତୋରି ଗାଁ, ତୋରି ନାଁରେ ଆମରି ଗାଁ। ଆଉ ତୋରି ଆଗରେ ଦେଖ ଲମ୍ବିଛି ଏତେ ବାଟ ଯେ ଏ ରାସ୍ତା କିଛି ଆମକୁ ପୃଥିବୀ ସହ କୋଣ ଅନୁକୋଣ ପର୍ଯ୍ୟନ୍ତ। ଆମ ଗାଁର ଏଇ ସଡ଼କ ଆମ ଗାଁର ଏଇ ସଡ଼କ।